ନମସ୍କାର। ଆଜି ପୁଣି ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସର୍ବଦା ନିଜର ଭାଗ୍ୟକୁ ହିଁ ନିନ୍ଦିଥାନ୍ତି। ସେମାନେ କେବେ ବି ଭାବନ୍ତନି ଯେ ସେମାନଙ୍କ ପାଖରେ ଯାହା କିଛି ଅଛି ତାହା ହେଉଛି ନିଜର କର୍ମର ଫଳ, ଆଉ କିଛି ନୁହେଁ। ଭାଗ୍ୟ ନୁହେଁ, କର୍ମ କଲେ ଆମ ଜୀବନରେ ସୁଖ ଆସିବ। ଆମ୍ବ ଗଛ ମୂଳରେ ବସିଲେ କେବେ ବି ଆମ୍ବ ଆସି ଆମ ପାଟିରେ ପଶିବ ନାହିଁ। ଆମକୁ ଆମ୍ବ ଖାଇବାକୁ ହେଲେ ନିଜେ ଗଛ ମୂଳକୁ ଯାଇ ଆମ୍ବ ଆଣି ତାକୁ ଧୋଇ ଖାଇବାକୁ ହେବ, ତେବେ ଯାଇ ଆମ୍ବର ସ୍ୱାଦ ଆମେ ଜାଣିପାରିବା। ଯେଉଁ ମଣିଷ ଜୀବନରେ ସର୍ବଦା କର୍ମ କରେ ସେ ହିଁ ସଫଳତାର ସ୍ୱାଦ ଚାଖିଛି, ଏଥିରେ ସନ୍ଦେହ ନାହିଁ। ଆଉ ଅଳସୁଆ ମଣିଷ ସବୁବେଳେ ନିଜର ଭାଗ୍ୟକୁ ହିଁ ନିନ୍ଦି ଜୀବନ କାଟିଦିଏ। ସେ ସମ୍ପର୍କରେ ମୋର ଆଜିର କାହାଣୀ, ପରିଶ୍ରମର ମୂଲ୍ୟ। ସମୟ ପ୍ରାୟ ସକାଳ 7ଟା ହେବ। ପପୁ ଛିଡ଼ା ହୋଇଥାଏ ବଜାରରେ। ମା ପଠାଇଛନ୍ତି ପରିବା ଆଣିବା ପାଇଁ। ହେଲେ ପପୁ କ'ଣ କରିବ? ବଜାରରେ ପରିବା ଦୋକାନ ତ ଏତେ ସକାଳୁ ଖୋଲି ନାହିଁ, ଆଉ ପରିବା ନ ନେଇକି ଘରକୁ ଗଲେ ମାର ଗାଳି ଶୁଣିବ। ଆଉ ତାପରେ ବି ପରିବା ନ ନେଲେ ରୋଷେଇ କେମିତି ହେବ? ତେଣୁ ପପୁ ଭାବିଲା କିଛି ସମୟ ବଜାରରେ ବସିଯିବି, ଆଉ ଅଧଘଣ୍ଟେ ବା ଘଣ୍ଟେ ଗଲେ ଦୋକାନ ଖୋଲିଯିବ, ପରିବା ନେଇକି ଯିବି। ଏତିକି ଭାବିଲା ବେଳକୁ ଦେଖିଲା ଆଖପାଖକୁ, ଦେଖିଲା ଗୋଟେ ଜଳଖିଆ ଦୋକାନୀ ନିଜ ଦୋକାନ ଖୋଲି ସଜାଡ଼ିବାରେ ଲାଗିଛି। ପପୁ ଭାବିଲା ସେ ଦୋକାନରେ ପଡ଼ିଥିବା ବେଞ୍ଚ ଉପରେ ବସି କିଛି ସମୟ କାଟିଦେବି। ଏତିକି ଭାବି ପପୁ ଯାଇ ସେଠାରେ ବସିଗଲା। ଦୋକାନୀ ଲାଗିଥାଏ ନିଜ ଦୋକାନ ସଜାଡ଼ିବାରେ। ପପୁ ଦେଖୁଥାଏ ତାର ଗୋଟିଏ ଗୋଟିଏ କାମକୁ। ସେ ଦୋକାନ ଓଳାଇଲା, ଦୋକାନ ପାଇଁ ପାଣି ରଖିଲା, ଠାକୁରଙ୍କୁ ପୂଜା କଲା, ଦୋକାନର ସବୁ ଜିନିଷକୁ ନିଜ ନିଜ ସ୍ଥାନରେ ରଖିଲା। ଏମିତି କାମ ଭିତରେ ଦୋକାନୀ ଦେଖିଲା କାଲି ଯେଉଁ ବରା ଆଳୁଚପ ଛଣା ହୋଇଥିଲା ବିକ୍ରି ପାଇଁ, ସେଥିରୁ କିଛି ଗୁଣ୍ଡ ବରା ଆଉ ଛୋଟ ଛୋଟ ଆଳୁଚପ ରହିଯାଇଛି। ଦୋକାନୀ ଭାବିଲା ସେ ସବୁ ଆଉ କ'ଣ ବା ହେବ, ତାକୁ ଫିଙ୍ଗି ଦେଉଛି। ସକାଳୁ ତ ଗରମ ଗରମ ବରା ଆଉ ଆଳୁଚପ ଛଣା ହେବ ବିକ୍ରି ପାଇଁ। ଏତିକି ଭାବି ସେ ସବୁକୁ ଫିଙ୍ଗିଦେଲା ନିଜ ଦୋକାନର ଛାତ ଉପରକୁ। ଠିକ୍ ଏହି ସମୟରେ ପପୁ ଆଖିରେ ଏମିତି ଏକ ଦୃଶ୍ୟ ପଡ଼ିଲା ଯାହା ତା ଚିନ୍ତାଧାରାକୁ ବଦଳାଇ ଦେଲା। ସେ ଦେଖିଲା କିଛି କାଉ ଆଉ ବଣି ଖୁବ୍ ଶୀଘ୍ର ଉଡ଼ି ଆସିଲେ ଆଉ ନିଜ ଥଣ୍ଟରେ ପଡ଼ିଥିବା ଖାଦ୍ୟର ବଡ଼ ଖଣ୍ଡ ନେଇ ଚାଲିଗଲେ। ଅନ୍ୟ କେତେକ କାଉ ଆଉ ବଣି ପୁଣି ଆସି ପହଞ୍ଚିଲେ ଆଉ ତାଙ୍କ ଭିତରେ ଚାଲିଲା ପ୍ରତିଯୋଗିତା। ଶେଷରେ ବହୁ ପଛରେ ଅତି କଷ୍ଟରେ କିଛି କାଉ ଆଉ ବଣି ଆସି ପହଞ୍ଚିଲେ। ଖାଦ୍ୟ ସରିଯିବା ପରେ ଯାହା ଛୋଟ ଛୋଟ ଖଣ୍ଡ ବଳିଥିଲା ସେଥିରୁ କିଛି ନେଲେ, ଆଉ କିଛି ମଧ୍ୟ କିଛି ନ ପାଇ ମନ ଦୁଃଖରେ ଫେରିଗଲେ। ଏହି ଦୃଶ୍ୟଟି ସମସ୍ତେ ଦେଖି ମଧ୍ୟ କିଛି ଶିଖିଲେ ନାହିଁ। ହେଲେ ବେଞ୍ଚରେ ବସିଥିବା ପପୁ ମନକୁ କିଛି ସମୟ ପାଇଁ ବ୍ୟସ୍ତ କରିଦେଇଥିଲା, କାରଣ ସେଥିରୁ ତାର ବହୁତ କିଛି ଶିଖିବାର ଥିଲା। ପରିଶ୍ରମ କଲେ କିପରି ଫୁଲର ବଗିଚା ଦେଖିବାକୁ ହୁଏ ତାହା ଏ କାହାଣୀ ତାକୁ କହିଦେଲା। ଯେଉଁ କାଉ ଆଉ ବଣି ଖାଦ୍ୟ ପଡ଼ିବା ମାତ୍ରକେ ଶୀଘ୍ର ଉଡ଼ି ଆସିଲେ, ସେମାନେ ବଡ଼ ଖଣ୍ଡ ଖାଦ୍ୟ ନେଲେ, ନିଜ ମନ ମୁତାବକ ଖାଦ୍ୟ ପାଇଲେ, ନିଜକୁ ଖୁସି ଲାଗିଲା ଭଳିଆ ଖାଦ୍ୟ ଖାଇଲେ। କାହାକୁ ବି ପଚାରିବାକୁ ପଡ଼ିଲା ନାହିଁ କି କାହାଠାରୁ ବଳକା ଖାଦ୍ୟ ମାଗି ଖାଇବାକୁ ପଡ଼ିଲା ନାହିଁ। ପରିଶ୍ରମ କରିବାରୁ ନିଜର ଆବଶ୍ୟକ ମୁତାବକ ଖାଦ୍ୟ ପାଇଲେ। ଆଉ ଯେଉଁ କାଉ ଆଉ ବଣି ଶେଷରେ ଆସିଲେ, ସେମାନେ କାହା ପେଟକୁ ଖାଦ୍ୟ ହେଲା ତ ପୁଣି କାହା କିଏ ଉପବାସରେ ରହିଗଲେ। କେତେକଙ୍କୁ ତ ଅନ୍ୟଠାରୁ ମାଗିକି ଖାଇବାକୁ ପଡ଼ିଲା। ମାଗିବା ଦ୍ୱାରା ସେ ଇଚ୍ଛା ହେଲେ ତ ଦେଲା, ନହେଲେ ନାହିଁ। ଆଜ୍ଞା ହଁ, ଏହା ଏକ କାହାଣୀ ନୁହେଁ, ଏକ ଶିକ୍ଷଣୀୟ ଉପଦେଶ। କର୍ମ ଦ୍ୱାରା ଆମେ ସବୁକିଛି ପାଇଯିବା ଯାହା ଆମର ଆବଶ୍ୟକ। ଜୀବନରେ କର୍ମ କଲେ କେବେ ବି ନିଜର ଆବଶ୍ୟକତା ସହିତ ବୁଝାମଣା କରି ଚଳିବାକୁ ହୁଏ ନାହିଁ। ଇଚ୍ଛା ମୁତାବକ ଖୁସି ପାଇବା। କର୍ମ ଦ୍ୱାରା ମଣିଷ ଚାହିଁଲେ ନିଜର ଭାଗ୍ୟ ବଦଳାଇ ଦେଇପାରିବ। ସମାଜରେ ଥିବା ମହାନ ହସ୍ତୀମାନେ ଭାଗ୍ୟ ନୁହେଁ, ନିଜର କର୍ମ ଦ୍ୱାରା ହିଁ ନିଜର ସ୍ୱପ୍ନକୁ ସାକାର କରିଛନ୍ତି। କର୍ମ ଦ୍ୱାରା ହିଁ ଚାଖିଛନ୍ତି ସଫଳତାର ସ୍ୱାଦ। ଘରେ ଶୋଇ ରହିଥିବା ମଣିଷ ସୁଖ ତ ପାଏ ନାହିଁ, ଖାଲି ଭାଗ୍ୟକୁ ହିଁ ନିନ୍ଦିଥାଏ। କର୍ମ ନ କରି ଭଗବାନଙ୍କ ଉପରେ ଭରସା କଲେ ଖୁସି ନୁହେଁ, ଲୁହକୁ ଭେଟିବାକୁ ହୁଏ। ସଫଳତାର ଖୁସି ଲୁଚି ରହିଥାଏ କର୍ମରେ। ଭଗବାନ ଗୋଟିଏ ଦିନକୁ 4ଟି ଭାଗରେ ବିଭକ୍ତ କରିଛନ୍ତି, ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା ଓ ରାତ୍ରକାଳ। ଏହି 4 ସମୟରେ ଯେଉଁ କର୍ମ କରିବା କଥା ଯଦି ଜଣେ ମଣିଷ କରେ, ତେବେ ଜୀବନ ସୁଖମୟ ହେବ, ଏଥିରେ ସନ୍ଦେହ ନାହିଁ। ଶେଷରେ ମୁଁ ଏତିକି କହିବି, କର୍ମ ହିଁ ଦେଖାଏ ଉନ୍ନତିର ପଥ, କର୍ମ ହିଁ ଦେଖାଏ ସୁଖର ରଥ। କର୍ମ ବିନା ସବୁ ରାସ୍ତା ଅନ୍ଧାର, ବିନା କର୍ମରେ ମିଳେନି ଆହାର। କର୍ମର ପଥରେ ଆଗୋଇ ଚାଲିଲେ ସବୁ ସ୍ୱପ୍ନ ଦିନେ ହେବ ସାକାର। କର୍ମ କରିଚାଲ ଦେଖ ନାହିଁ ଭାଗ୍ୟ, କର୍ମ କରିଚାଲ ଦେଖ ନାହିଁ ଭାଗ୍ୟ, ଦିନେ ହେବ ନିଶ୍ଚିତ ସଫଳତାର ଯୋଗ୍ୟ।